ଗାଁ ହଉଛି ବୃନ୍ଦାବାହାନ। ଆଜି ବୋଲବମ୍ ଭକ୍ତମାନେ ବୋଲବମ୍ ନାଗବମ୍ କରିକରି ଆସୁଛନ୍, ସେମାନଙ୍କେ ଦେଖିକରି ବେଶୀ ଖୁସି ଲାଗୁଛେ। ଆଉ ସେମାନଙ୍କେ ଉତ୍ସାହିତ କରିବା ଲାଗି ଆଜି ଖଲିଆକାନି ଗ୍ରାମର ଏତେ ଜନସଂଖ୍ୟା ଏଠି ଗୋଟେ ଜାଗାରେ ରହିଛନ୍, ଆର୍ ଭକ୍ତି ଭାବ ସୃଷ୍ଟି ହେଉଛି, ଆର୍ ସମସ୍ତଙ୍କ ମନରେ ଶିବ ଭକ୍ତ ଉତ୍ସାହ ହେଉଛି। ଏଇଟା ମନସ୍କାମନା ପୂର୍ଣ୍ଣ ହେବା ଲାଗି କରୁଛୁ, ଆଉ ଅଲଗା ମାଧ୍ୟମରେ ବି ତ ଭଗବାନକେ ଡାକ୍ସନ୍, ଆର୍ ଏଇଟାକେ କେନ୍ତା ବାଛିଲ ଏନ୍ତା ନାଗବମ୍ କରିକରି ଭଗବାନକେ ଡାକ୍ବା ଲାଗି? ଯେତେବେଲେ ମନସ୍କାମନା ପୂର୍ଣ୍ଣ ହଉ ବୋଲିକରି ଏଇଟା ଘୁରୁଣ୍ଡି ଘୁରୁଣ୍ଡି ଯାଉଛୁ। ଗୋଏନ୍ଦି ମୁଣ୍ଡାରୁ ଖଲିଆକାନି ଶିବ ମନ୍ଦିର, ଶିବ ଭଗବାନକେ ଶାନ୍ତି କରିବାର ଲାଗି, ମନସ୍କାମନା ପୂର୍ଣ୍ଣ କରିବାର ଲାଗି ଯାଉଛୁ। ଆଜି କେନ ଆଣିକରି ଆସୁଛ ପାଣି? ଗୋଏନ୍ଦି ମୁଣ୍ଡାରୁ ଖଲିଆକାନି ନୀଳକଣ୍ଠେଶ୍ୱର ମନ୍ଦିର। କେତେ ବର୍ଷ ହେଲା ତମେ ଏଇ କାମ? 3 ବର୍ଷ ଆଜ୍ଞା, ଦୀର୍ଘ 10-8 ବର୍ଷ ହେଲା ଏନ୍ତା ନାଗବମ୍ କରୁଛୁ। ଆଗରୁ ଅନ୍ୟ ଭାର ଧରିକରି ବମ୍ ଯାଉଥିଲୁ, ଏବେ ନାଗବମ୍ ହେଉଛେ 10 ବର୍ଷ ହେଲା। ଆପଣ ଯେନ୍ ନାଗବମ୍ କରବା ଦ୍ୱାରା ଆପଣ କାଣା ପାଉଛନ୍? ଆଜ୍ଞା, କାଣା ପାଉଛନ୍? ଭଗବାନ ଆମକୁ ଦଉଛି, ଏଥିରେ ଆମେ ବହୁତ ଖୁସି। ଆଜ୍ଞା, ତ ଆପଣ ସେବା କଲେ କାଣା ଅନୁଭବ କରୁଛନ୍, କାଣା ପ୍ରାପ୍ତ ପାଇଛନ୍? ଉତ୍ସବ ହେଇକରି ପୁଅ ଝିଅ ମା ଭଉଣୀ ସବୁ ଆନନ୍ଦରେ ରହନ୍ତି। କେତେ ବର୍ଷ ହେଲା ଆପଣ ସେବା କରି ଆସୁଛନ୍? 8-10 ବର୍ଷ। ଧର୍ମଗଡ଼ ଉପଖଣ୍ଡରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝିଙ୍କ ରିପୋର୍ଟ, G19 ନ୍ୟୁଜ୍। ସପକ୍ଷ ବିପକ୍ଷ ଉର୍ଦ୍ଧରେ G19 ନ୍ୟୁଜ୍।